କଟକ ରେଳ ଷ୍ଟେସନରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରୁ ଆରପିଏଫ୍ ଓ ଜିଆରପି ମିଳିତ ଭାବରେ ଚଢ଼ାଉ କରି ଜଣେ ଯୁବକଙ୍କ ଠାରୁ 24 ଲକ୍ଷ 50 ହଜାର ଟଙ୍କା ଜବତ କରିଛି। ଯାଜପୁର ବରୀ ଅଞ୍ଚଳରେ ଅରୁଣ କୁମାର ସ୍ୱାଇଁ ନାମକ ଏହି ଯୁବକ ଚାରୋଟି ବଡ଼ ବ୍ୟାଗ୍ରେ 10 ଓ 20 ଟଙ୍କିଆ ନୋଟ୍ ଭର୍ତ୍ତି କରି ଭୁବନେଶ୍ୱରରୁ ଟ୍ରେନ୍ରେ ଚଢ଼ିଥିଲେ। ତେବେ କଟକ ଭିତରେ ଆରପିଏଫ୍ ଚେକିଂ ଟିମ୍ର ସନ୍ଦେହ ହେବାରୁ ତାଙ୍କୁ କଟକରେ ମିଳିତ ଭାବେ ଚେକିଂ କରାଯାଇଥିଲା। ଫଳରେ ସେ ଟଙ୍କା ନେଉଥିବା ସ୍ପଷ୍ଟ ହେବା ପରେ ପୋଲିସ ଟଙ୍କା ଜବତ କରିବା ସହ ଯୁବକକୁ ଅଟକ ରଖିଥିଲା। ଯେଉଁ ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଯାଉଥିଲା, ସେଥିରେ ଆମର ଆର୍ପିଏଫ୍ର ଏସ୍କଟ୍ ପାର୍ଟି ଯେଉଁ ଏସ୍କଟ୍ କରୁଥିଲେ ଭୁବନେଶ୍ୱରରୁ, ସେମାନେ ରାସ୍ତାରେ ଇନ୍ ବିଟୁଇନ୍ ଭୁବନେଶ୍ୱର ଟୁ କଟକ ଆସିବା ଭିତରେ ଯେତେବେଳେ ଚେକିଂ କଲେ, ଏଚ୍ 1 କୋଚ୍ରେ ଚାରିଟା ବ୍ୟାଗ୍ରେ ହେଭି କ୍ୟାଶ୍ କିଛି ଡିଟେକ୍ଟ କଲେ। ଡିଟେକ୍ଟ କଲା ପରେ ସାଙ୍ଗେ ସାଙ୍ଗେ ଅଲ୍ କନସର୍ନ ସେ ମେସେଜ୍ କରେଇଲେ। ମେସେଜ୍ କରେଇଲା ପରେ ଆମେମାନେ ଆର୍ପିଏଫ୍ର ଏବଂ ଆର୍ପିଏଫ୍ର ଆମର ଆଇଆଇସି, ଜିଆର୍ପି ଆଇଆଇସି ଏବଂ ଏସ୍ଆର୍ପି ସାର୍ ଆଉ ମୁଁ ଏଏସସି ଆର୍ପିଏଫ୍ କଟକ ଏସ୍ କେ ଦାସ, ଆମେ ସବୁ ମିଶିକି ସମସ୍ତେ ଜଏଣ୍ଟ ଚେକିଂ କଲୁ। ଏ ଖବର ଆମର ଆଇଜି ସାର୍ଙ୍କୁ ବି ଦିଆଗଲା ଇଷ୍ଟକୋଷ୍ଟ ରେଲୱେରେ ଏବଂ ଜିଆର୍ପି ଆଇଜି ସାହେବଙ୍କୁ ଦିଆଗଲା, ଆମର ସିନିୟର ଡିଏସ୍ପି ସାହେବଙ୍କୁ ବି ଦିଆଗଲା। ଜଏଣ୍ଟ ଆକ୍ସନ୍ ହେଲା। ଆକ୍ସନ୍ ହେଲା ପରେ ଏଥିରେ ଗୋଟେ ସସ୍ପେକ୍ଟେଡ୍ ଲୋକକୁ ବି ଧରା ହେଇଛି। ଆଉ ସେ ଚାରିଟା ବ୍ୟାଗ୍ରେ 24 ଲକ୍ଷ 50 ହଜାର ଟଙ୍କା ଆମେ ରିକଭରି କରେଇଛୁ ବର୍ତ୍ତମାନ ସୁଦ୍ଧା। ତା ଛଡ଼ା ଆମେ ୟାର ଇନକ୍ୱାରି କରାଉଛୁ ଫର୍ଦର, ୟାଙ୍କର କାହା ସାଙ୍ଗରେ ସମ୍ବନ୍ଧ ରହିଛି ନ ରହିଛି, ଏଇଟା ଅଣ୍ଡର ଇନକ୍ୱାରି। ତା ଛଡ଼ା ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବି ଆଣିଲେ, କେଉଁ ଉଦ୍ଦେଶ୍ୟରେ ନେଉଥିଲେ, ସେ ସମ୍ପର୍କରେ ପଚରାଉଚରା କରାଯାଉଛି। ଏଥିସହିତ ଆୟକର ବିଭାଗ ଓ ଟଙ୍କା ଅସଲ କି ନକଲି ଜାଣିବା ପାଇଁ ବିଶେଷଜ୍ଞ ଟିମ୍ର ସହାୟତା ନେଇଛି। ଆରପିଏଫ୍ ଭୁବନେଶ୍ୱର ରେଲୱେର ବିଭିନ୍ନ ପ୍ରକାର ସ୍କାନର ଲାଗିଥିଲେ ସୁଦ୍ଧା ଯୁବକ ଜଣକ କିପରି ପାର ହୋଇ ଟ୍ରେନ୍ରେ ଯାତ୍ରା କଲେ, ସେ ନେଇ ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଛି ବୋଲି କହିଛନ୍ତି ଆରପିଏଫ୍ ଅଧିକାରୀ। ଲୋକଟିର ନାଁ ହେଉଛି ଅରୁଣ କୁମାର ସ୍ୱାଇଁ। ସେ ଆମର ଶେରପୁର ଯେଉଁ ଗାଁ ଅଛି ବରୀରେ, ଯାଜପୁର ଜିଲ୍ଲାର ସେଇ ଏରିଆର ଲୋକ ବୋଲି ସେ ବର୍ତ୍ତମାନ ସୁଦ୍ଧା ଆମକୁ ଡିସକ୍ଲୋଜ୍ କରିଛି। ତାଙ୍କୁ ଜଣେ କିଏ ଟଙ୍କା ଦେଇଥିଲେ ଏବଂ ସେ ଦିଲ୍ଲୀ ନେଇକି ଯାଉଥିଲେ ଏ ଟଙ୍କାଟା ଦେବାକୁ। ସେ ଟଙ୍କାଟା କାହାକୁ ଦେବାକୁ ଯାଉଥିଲେ, ଆମେ ଅବିକା ପଚରା ହେଉଛି। ସେ କହୁଛନ୍ତି ମୁଁ ସେ କହିବେ। ତେବେ ରେଲୱେ ପୋଲିସ ବ୍ୟକ୍ତି ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଯୁବକ ଜଣକ କିପରି ଏତେ ଟଙ୍କା ସାଙ୍ଗରେ ନେଇ ଟ୍ରେନ୍ରେ ଯାତ୍ରା କଲେ, ସେ ନେଇ ମଧ୍ୟ ପୋଲିସ ସିସିଟିଭି ଯାଞ୍ଚ ସହ ତନାଘନା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସାଧନାର ସ୍ୱରୂପ।